ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ପୁରା ଖୁସି ହେଲେ ଏବଂ କାନ୍ଦୁଛନ୍ତି ବର୍ତ୍ତମାନ ବର୍ଷା। ତେବେ ଆଉ ଅଲଗା ହେବା ପାଇଁ କେହି ବି ମୋଟେ ରୋକିପାରିବେ ନାହିଁ। ତେବେ ବିଚ୍ଛେଦ ପାଇଁ ଅନୁମତି ଦେଇଦେଲେ ହାଇକୋର୍ଟ। ତେବେ ଆଜାଦ ହେଲେ ସାଂସଦ ଅନୁଭବ ମହାନ୍ତି। ତେବେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଲେ ହାଇକୋର୍ଟ। ବର୍ଷାଙ୍କୁ ବର୍ତ୍ତମାନ ସମୟରେ ଛାଡ଼ପତ୍ର ଦେଇପାରିବେ ଅନୁଭବ। ଅଲଗା ହେବେ ଷ୍ଟାର ଦମ୍ପତି। ତେବେ ପରିବାର ଅଦାଲତକୁ ବର୍ତ୍ତମାନ ଖାରଜ କରିଛନ୍ତି ହାଇକୋର୍ଟ। ତେବେ ହାଇକୋର୍ଟରେ ଅନୁଭବ ମହାନ୍ତି ତାଙ୍କର ସେହି ପୁରୁଣା ଯୁକ୍ତି ଉଲ୍ଲେଖ କରିଥିଲେ। ତେବେ ନିଜ ଯୁକ୍ତିରେ ସେ କହିଥିଲେ ଯେ ବର୍ଷାଙ୍କ ସହିତ ତାଙ୍କର ବିବାହ କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଥିଲା। ତେବେ ବିବାହର ମୂଳ ଲକ୍ଷ୍ୟ ପୂରଣ ହୋଇପାରିନଥିଲା। ତେବେ ବୈବାହିକ ସମ୍ପର୍କ ଯେପରି ରହିବା କଥା, ତେବେ ସେପରି ତାଙ୍କ ମଧ୍ୟରେ ନାହିଁ। ତେବେ ପରିବାରକୁ ଆଗେଇ ନେବାରେ ଏବଂ ସନ୍ତାନ ସନ୍ତତି କରିବାରେ ବର୍ଷା ତାଙ୍କୁ ସହଯୋଗ ମୋଟେ କରୁନଥିଲେ ବୋଲି ଅନୁଭବ ମହାନ୍ତି କହିଥିଲେ। ତେବେ ବର୍ଷା ତାଙ୍କ ପରିବାର ଲୋକ ଦୁର୍ବ୍ୟବହାର କରିଛନ୍ତି ବୋଲି ସେ କହିଥିଲେ। ତେବେ ଏସବୁ ଦିଗକୁ ଅନୁଧ୍ୟାନ କରିବା ପରେ ମାନ୍ୟବର କୋର୍ଟ ବର୍ତ୍ତମାନ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ଗତ ସେପ୍ଟେମ୍ବର ମାସରେ ପରିବାର ଅଦାଲତ ଉଭୟ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ଆବେଦନକୁ ସେ ଖାରଜ କରିଦେଇଥିଲେ। କୋର୍ଟ ଅନୁଭବଙ୍କର ବିବାହ ବିଚ୍ଛେଦକୁ ଖାରଜ କରିଦେଇଥିବା ବେଳେ, ତେବେ ଅନ୍ୟ ପକ୍ଷରେ ସ୍ୱାମୀ ସ୍ତ୍ରୀ ଭାବରେ ପୁଣି ଥରେ ଏକାଠି ରହିବାକୁ ବର୍ଷା କରିଥିବା ଆବେଦନକୁ ମଧ୍ୟ ସେ ଖାରଜ କରିଦେଇଥିଲେ। କୋର୍ଟଙ୍କ ଏଭଳି ରାୟକୁ ନେଇ ସେତେବେଳେ ବହୁତ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ସୋସିଆଲ ମିଡିଆରେ ଦୁହେଁ ଦୁହିଁଙ୍କୁ ଦେଖାଇ ଅନେକ ପୋଷ୍ଟ ମଧ୍ୟ କରୁଥିଲେ। ତେବେ ପରିବାର ଅଦାଲତ ଅକ୍ଟୋବର ମାସରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ବର୍ତ୍ତମାନ ହାଇକୋର୍ଟ ରାୟ ଶୁଣିବା ପରେ ପୁରା ଖୁସିରେ କାନ୍ଦି ପକାଇଥିଲେ ଅନୁଭବ ମହାନ୍ତି। ଆସନ୍ତା ମାସକୁ ଏହି ବିବାହକୁ 10 ବର୍ଷ ପୂରିବାକୁ ଥିବା ବେଳେ, ତେବେ ଆଶା କରୁଛି ବର୍ତ୍ତମାନ ମୁଁ ବିବାହ ବନ୍ଧନରୁ ମୁକ୍ତି ପାଇବି। ତେବେ ଦୁହିଁଙ୍କ ମଧ୍ୟରେ ଫାଟ ଆସିବା ପରେ ଅନୁଭବ ପ୍ରଥମେ ସେ ଦିଲ୍ଲୀର ପଟିଆଲା କୋର୍ଟରେ ବିବାହ ବିଚ୍ଛେଦ ମାମଲା କରିଥିଲେ। ତେବେ ଏହି ମାମଲା କଟକରେ ବିଚାର କରାଯାଉ ବୋଲି ତେବେ ବର୍ଷା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହା ଫ୍ରେଣ୍ଡ ସେ କଟକ ପାରିବାରିକ କୋର୍ଟକୁ ସେ ପଠେଇଥିଲେ। ତେବେ ବର୍ଷା ଯଦି ଏହାପରେ ସୁପ୍ରିମକୋର୍ଟରେ ଯଦି ସେ ଚ୍ୟାଲେଞ୍ଜ ନ କରନ୍ତି, ତାହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଡିଭୋର୍ସ ହୋଇଯିବ। ତେବେ ଡିଭୋର୍ସ ପାଇଁ ଜିଲ୍ଲା ପଞ୍ଜୀକରଣ କାର୍ଯ୍ୟାଳୟ ଯିବେ ବର୍ତ୍ତମାନ ଅନୁଭବ ମହାନ୍ତି।